तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे प्राण पवित्रता आनंददाता प्रभु, आपण सर्वज्ञ एवं सकल जगतर सृष्टिकर्ता अटंती। आपणकर सही वरणीय पूजनीय पाप ताप विनाशक विज्ञान स्वरूप को आम्भ माने ध्यान करूछु, जहाँकि आम्भ मानक बुद्धि प्रकाशित हुंती। आपण सर्वदा आम्भ मानक बुद्धि प्रकाशित हुंतु एवं आम्भ मानक सत्मार्ग रे परिचालित करंतु। नमस्कार, मु सुरेश कुमार महापात्र, भारतीय योग संस्थान ओडिशा प्रांतर मुख्य। आपण मानक योग प्राणायाम कार्यक्रम को स्वागत करूछि। आम सहित योग प्राणायाम को प्रदर्शन करवाई भौणी प्रज्ञा आम सहित अच्छा, से आपण को किसी योग प्राणायाम प्रदर्शन कराइबे। आमे आज आपण मानक बतेबू जो गुड़िक आमर जिते बड़े जुआवस्था आसी जाऊँगी, किशोर अवस्था जुआवस्था आसी जाऊँगी, से परिवर्तन होउची। परिवर्तन विषय परिवर्तन समय आपण देखिथिबे गोटे किशोर अवस्था रु तो हठात युवावस्था आसी जाए, शरीर भर बहुत परिवर्तन हुए एवं इपिल से माने समाज रे खाप खाई चलिया बजे कष्ट होता है। आ से समय गोटे आपण को देखा जाए गोटे जिनस जहाँकि आम देखा जे से समय मुहरे व्रण आसी थाए, जहाँ को आम पिंपल्स बोली कहचे, व्रण गुड़िक आसी थाए छोटिया छोटिया मुग दाना पी से धीरे धीरे आसी थाए। कहीं आसे ता कारण हूँ आमर प्रत्येक लोमकूप मूलर गोटे प्रकार रासायनिक तैलाक्त पदार्थ बाहरी थाए, एवं जिते बड़े आमर किशोर अवस्था युवक अवस्था को आम परिवर्तित होचे, से समय से गोटे हार्मोन सृष्टि होता है। से हार्मोन फल से लोमकूप गुड़िक प्राय समस्त हुए नहीं, क्योंकि बहुत लोग प्राय देखा जाए से अवस्था से पिंपल्स कहुए बा से व्रण गुड़िक बाहरी थाए। तले कौन कले आमे से जो व्रण गुड़िक बाहर ताको आमे कमे पारिबा, कारण जिते बड़े यही अवस्था पिला माने चाहती आमको समस्ते देखंतु आम बहुत सुंदर लगुच देखा जाए, कि मुहरे बेकरे विभिन्न स्थान जब व्रण भली कि बाहरी आसे चिन्ह राग देखा जाए तो से भारी खराब लगे। तेणु कौन कले आम दूरे पारा आम ए योगाभ्यास मध्यम दूरे पारा, जदि आम अभ्यास करवा सूर्य नमस्कार। सूर्य नमस्कार एपरी गोटे आसन जहाँकि बारटी पोज थाए, एवं ताकू जदि आमर किशोर अवस्था युवक अवस्था को जाऊवा पाने अर्थात 15-20 वर्ष पिला अभ्यास करेंगे, आपन देखिए 20-25 वर्ष भितर प्राय परिवर्तन होता है। आपन देखिए ताहले तांकर ए जिनस गुड़क आसवनी, मुहरे व्रण आसवनी, दाग आसवनी, परिष्कार मुह लगे, सुंदर मुह लगे। तेणु पिंपल्स को बा आम जो व्रण अवस्था को दूर करने आसतु करवा सूर्य नमस्कार प्रदर्शन करेंगे भौणी प्रज्ञा। भौणी आसन पर ठिया जातु, आपणकर सूर्य नमस्कार आसन ठियागले दी गोड़ को आप गोईटी को मिसे रखत और पंजा को खोला रखिए, गोटे भि सेप पंजा रही दी हाथ देहस्थ लगे रखिए, यहाँ प्रथम अवस्था रखिए। तापर दुई हाथ को प्रणाम मुद्रा को नहींजे, आपणकर कहुणी आउ बाहू पूरा सामान रीधा रवं हाथर दि पापुली मिसी रुठी गुड़िक मिसी रूर्यदेव को आह्वान करेंगे, एवं आम सूर्य को आम मित्र रूप से आग देखुचे। प्रथम मंत्र है आग टीचर पढ़े, तापर आम जे अभ्यास करे पढ़े भौणी प्रज्ञा पढ़े मुझ आग कह मित्राय नमः। एटी कही सारापर दुई श्वास भरी दुई हाथ ऊपर को नहींजे, आकाश आड़ को टाणी पूरा दुई हाथ कांध जी समानांतर से अनुसार रहा, बेक सहित दुई हाथ गोटे पछ आड़ को झुके रखिए, बेस झुकबे मिनिमम हाथ झुकी रपुली पूरा सीधा रवं आपणकर दुई कांध जी ओसार से अनुसार हाथ रहा श्वास भरिक टाणी, या फल आमर लोमकूप गुड़िक आक्टिव र्वास भरिक टाणिया फल श्वास छाड़ी दी हाथ को बाहू को कान सहित लगे रखी धीरे धीरे आग को झुकबे, धीरे धीरे करेंगे। आप जानते एक्सरसाइज कला बेले
ବ୍ୟାୟାମ କଲାବେଳେ ଆମେ ଜଲ୍ଦି ଜଲ୍ଦି କରୁଛେ, କିନ୍ତୁ ଯୋଗ କଲାବେଳେ ଆପଣ ଧୀରେ ଧୀରେ କରିବେ। ଯେତେବେଳେ ଏଇ ତୃତୀୟ ସ୍ଥିତି ପୂର୍ଣ୍ଣ ସ୍ଥିତିକୁ ଆସିଯିବେ, ସେତେବେଳେ ଆପଣଙ୍କର ମଥାକୁ ଆପଣଙ୍କ ଆଣ୍ଠୁ ଉପରେ ଲଗାଇଦେବେ। ଆଣ୍ଠୁ କିନ୍ତୁ ଭାଙ୍ଗିବେନି, ଆପଣ ନଲାଗୁ ମଥା ଆଣ୍ଠୁ ଉପରେ, କିନ୍ତୁ ଆଣ୍ଠୁ ଭାଙ୍ଗିବେନି, ଯେତିକି ଆଗକୁ ଝୁକିବେ ସେତିକି ଝୁକିବେ। କେବଳ ଯେଉଁମାନଙ୍କର ବ୍ୟାକ୍ ପେନ୍ ଥିବ ସେମାନେ ଆଗକୁ ଝୁକିବେନି, ସେମିତି ଠିଆ ହୋଇକି ରହିବେ ସେକେଣ୍ଡ ପୋଜ୍ରେ। ଅନ୍ୟମାନେ ଥାର୍ଡ଼ ପୋଜ୍କୁ ଆସିବେ, ତାଙ୍କର ଦୁଇଟାକ ହାତ ପାଦର ବାଁ ପଟେ ଡାହାଣ ପଟେ ଆସନ ଉପରେ ଲଗାଇବେ ଏବଂ ଏଇ ପୋଜ୍ରେ ରହିବେ। ତାପରେ ଶ୍ୱାସ ଭରି ଡାହାଣ ଗୋଡ଼ ପାଦକୁ ଯେତେ ପଛକୁ ନେଇପାରିବେ, ପୁରା ଅଧିକରୁ ଅଧିକ ପଛକୁ ନେଇଯିବେ। ପୁରା ଗୋଡ଼ ସିଧା ରହିବ, ପଞ୍ଝା ଠିଆ ହୋଇକି ରହିବ, ଡାହାଣ ଗୋଡ଼ ଆଣ୍ଠୁ ଆସନ ଟିକେ ଉଠିକି ରହିବ, ଅଣ୍ଟା ତଳକୁ ଦବିକି ରହିବ, ଛାତି ଆଗକୁ ବାହାରିକି ରହିବ, ମୁଣ୍ଡ ପଛ ଆଡ଼କୁ ରହିବ ଏବଂ ଦୁଇ ହାତର ଯେଉଁ ଆଙ୍ଗୁଠି ଦଶ ଆଙ୍ଗୁଠି ଏବଂ ବାଁ ପାଦର ପାଞ୍ଚ ଆଙ୍ଗୁଠି ଦଶ ପନ୍ଦର ଆଙ୍ଗୁଠି ଗୋଟିଏ ଲାଇନ୍ରେ ରହିବ। ଏଇଟା କୁହାଯାଏ ଅଶ୍ୱ ସଞ୍ଚାଳନାସନ। ଏହି ଆସନ କଲେ ନିଷ୍କାସନଙ୍କ ସକ୍ରିୟ ହେବ, ପେଟର ସବୁ ଦୋଷ ଦୂର ହେବ, କାରଣ ସୂର୍ଯ୍ୟ ନମସ୍କାର ଏଇଟା ଗୋଟେ ଆସନ। ବର୍ତ୍ତମାନ ଆପଣଙ୍କର ବାଁ ଗୋଡ଼କୁ ଡାହାଣ ଗୋଡ଼ ପାଖକୁ ନେଇଯାଆନ୍ତୁ, ଦେହକୁ ଟିକେ ପଛକୁ ପେଲିକି ରଖନ୍ତୁ, ଯେମିତିକି ଆପଣ ଗୋଇଠି ଆସନ ତ ଲାଗିଯିବ। ଆଉ ଥୋଡ଼ିଟା ଛାତିରେ ଲଗାଇଦେବେ, ଦେହ ହାତ ପୁରା ଆଗ ଆଡ଼କୁ ରହିଛି, ଗୋଡ଼ ପଛ ଆଡ଼କୁ ରହିଛି, ଏଥିରେ ବ୍ଲଡ଼ ସର୍କୁଲେସନ୍ ଆମର ମୁଣ୍ଡ ଆଡ଼କୁ ଅଧିକ ଆସିବ, ଯାହାଫଳରେ କି ଆମର ପ୍ରତ୍ୟେକ ଜୀବକୋଷ ଗୁଡ଼ିକ ଆକ୍ଟିଭ୍ ରହିବ, ସାଇଟିକିଆ ଦୋଷ ଦୂର ହେବ। ତେଣୁ ନର୍ଭ ଏବଂ ଜୀବକୋଷକୁ ଆକ୍ଟିଭ୍ କରିବା ପାଇଁ ଏହି ଆସନ ଗୁଡ଼ିକ ସୁନ୍ଦର ଆସନ, ଏ ପର୍ବତ ଆସନ। ଏବେ ଶ୍ୱାସ ଭରିକି ଦେହକୁ ସିଧା କରିଦିଅନ୍ତୁ, ପୁରା ଭୂମିଷ୍ୟତ ସମାନାନ୍ତର କରିବେ, ଆଣ୍ଠୁ ଆସନ ଉପରେ ଲଗାଇ ଦିଅନ୍ତୁ, ଛାତି ଦି ହାତ ମଝି ଲାଗିବ, ମଥା ଆସନ ସହିତ ଲାଗିବ, ପେଟର ତଳପାଖ ଟିକେ ଉଠିକି ରହିବ, ନାଭିର ତଳପାଖ ଆସନ ସହିତ ଲାଗିବ ନାହିଁ। ଏଠି ଅଷ୍ଟାଙ୍ଗ ପ୍ରଣାମ, ଆପଣ ଦୁଇ ପାଦ ଲାଗିଛି, ଦୁଇ ଆଣ୍ଠୁ ଲାଗିଛି, ଦୁଇ ହାତ ଲାଗିଛି, ଛାତି ଆଉ ମଥା ଆଠଟି ଅଙ୍ଗ ଆପଣ ଆସନ ସହିତ ଲାଗିଛି। ଏବଂ ଏଇ ସିକ୍ସ ପୋଜ୍ରେ, ଏଇ ଷଷ୍ଠ ସ୍ଥିତିରେ ଆପଣ ଶ୍ୱାସକୁ ନର୍ମାଲ କରିବେ, ନବା ଆଣିବା କରିବେ, କାରଣ ସବୁ ସ୍ଥିତିରେ ଶ୍ୱାସ ଭରୁଥିବେ, ଭରିକି ରହୁଥିବେ, ଛାଡ଼ିକି ରହୁଥିବେ। ତେଣୁ ଏଇଠି ଶ୍ୱାସ ଭରିକି ଆସିଲେ, ପୁନଃ ସ୍ଥିତିକୁ ଆସିଗଲା ପରେ ଆପଣ ଶ୍ୱାସକୁ ନର୍ମାଲ କରିବେ। ବର୍ତ୍ତମାନ ଶ୍ୱାସ ଭରି ପାଦ ଏବଂ ହାତ ଉପରେ ଭାର ଦେଇକି, ଆପଣ ପାପୁଲି ଉପରେ ଭାର ଦେଇକି ଦେହକୁ ଆଗକୁ ଟାଣନ୍ତୁ। ପାଦରେ ଯେଉଁ ପଞ୍ଝା ଅଛି, ପାପୁଲି ଉପରେ ହାତ ଟାଣିଲେ ପୁରା ଉପରକୁ ଉଠିଗଲେ, ମୁଣ୍ଡ ପଛ ଆଡ଼କୁ ରହିଲା, ଛାତି ଆଗକୁ ବାହାରିକି ରହିଲା, ଏଇଟା ହେଉଛି ପୂର୍ଣ୍ଣଭୁଜଙ୍ଗ ଆସନ। ଆମର ମେରୁଦଣ୍ଡ ବ୍ୟାକୱାର୍ଡ଼ ବେଣ୍ଡିଂ ଅଛି, ଏଇଠୁ ଆମେ ଫେରିବା, ଶ୍ୱାସ ଛାଡ଼ିକି ଧୀରେ ଧୀରେ ଅଣ୍ଟାକୁ ଉପରକୁ ଉଠାନ୍ତୁ। ଆମର ପାଦ ଆସନ ଲାଗିଗଲା, ଥୋଡ଼ି ଛାତିରେ ଲାଗିଲା, ବର୍ତ୍ତମାନ ଶ୍ୱାସ ଭରି ଡାହାଣ ପାଦକୁ ଦୁଇ ହାତ ମଝିକି ନେଇ ଆସନ୍ତୁ, ଆଣ୍ଠୁ ଟିକେ ଆସନ ଉଠିକି ରହିଲା, ଅଣ୍ଟା ତଳକୁ ଛାତି ଆଗକୁ, ଶ୍ୱାସ ଛାଡ଼ି ବର୍ତ୍ତମାନ ବାଁ ଗୋଡ଼କୁ ଡାହାଣ ଗୋଡ଼ ପାଖକୁ ନେଇ ଆସନ୍ତୁ, ଆଗକୁ ଝୁକି ରୁହନ୍ତୁ ଏବଂ ରିଟର୍ନ ପୋଜ୍ ସବୁ କରି ଆସୁଛେ। ଶ୍ୱାସ ଭରି ଦୁଇ ବାହୁ କାନସ୍ଥ ଲଗାଇ ଧୀରେ ଧୀରେ ଉପରକୁ ଉଠନ୍ତୁ, ପୁରା ଉପରକୁ ଆସିଯିବା ପରେ ଦୁଇ ହାତକୁ ଆକାଶ ଆଡ଼କୁ ଟାଣନ୍ତୁ ଏବଂ ବେକ ସହିତ ଟିକିଏ ପଛକୁ ଝୁକି ରୁହନ୍ତୁ, ଶ୍ୱାସ ଛାଡ଼ି ପ୍ରଣାୟାମ ମୁଦ୍ରାକୁ ଆସିଯାଆନ୍ତୁ, ଦୁଇ ହାତ ତଳକୁ ନେଇ ଆସନ୍ତୁ ଏବଂ ଆସନ ଉପରେ ବସିଯାଆନ୍ତୁ। ଏଇଠି ଥିଲା ସୂର୍ଯ୍ୟ ନମସ୍କାର। ଆପଣ ସୂର୍ଯ୍ୟ ନମସ୍କାର ଅଭ୍ୟାସ କଲେ ଶରୀରର ପ୍ରତ୍ୟେକ ଜୀବକୋଷ ଆକ୍ଟିଭ୍ ହୋଇଥାଏ, ବିଶେଷ କରି ଯେଉଁ ବୟସ ପରିବର୍ତ୍ତନ ହୁଏ, ସମୟର ପରିବର୍ତ୍ତନ ହୋଇଥାଏ, କିଶୋର ଅବସ୍ଥାରୁ ଯୁବ ଅବସ୍ଥାକୁ ଆମେ ଯାଇଥାଉ, ଶରୀରରେ ଯେତେ ଗୁଡ଼ିଏ ପରିବର୍ତ୍ତନ ଆସିଥାଏ, ତା ମଧ୍ୟରେ ପିମ୍ପଲ୍ସ ବା ଯେଉଁ ବ୍ରଣ ଗୋଟିଏ ପ୍ରକାର ପରିବର୍ତ୍ତନ, ଆକୁ ଯଦି ଆମେ ଅଭ୍ୟାସ ସୂର୍ଯ୍ୟ ନମସ୍କାର କରିବା ତାହେଲେ ଆମେ ଏଥିରୁ ଦୂରେଇକି ରହିପାରିବା। ଆମେ ମଣିଷ ଜୀବନର ଗୋଟିଏ ମୁଖ୍ୟ ପରିବର୍ତ୍ତନ, କାରଣ ଶିଶୁରୁ କିଶୋର ହୋଇଥାଏ ଏବଂ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାକୁ ଗଲାବେଳେ ଯେଉଁ ଯେଉଁ ପରିବର୍ତ୍ତନ ଗୁଡ଼ିକ ଘଟେ, ତା ଭିତରେ ମୁହଁରେ ଯେଉଁ ବ୍ରଣ ବାହାରେ ବା ଯାହାକୁ ପିମ୍ପଲ୍ସ ବୋଲି କହୁଛେ, ସେଇଟା ଗୋଟେ ଭାରି ଅସୁବିଧା ଲାଗେ ସେହି ସମୟରେ, କାରଣ ଛୋଟ ପିଲାର ଯାହା ବାହାରେ ସେ ଜାଣିପାରନ୍ତିନି ଶିଶୁ ଅବସ୍ଥାରେ, କିଶୋର ଅବସ୍ଥାରେ ମଧ୍ୟ ପ୍ରାୟ ବିଶେଷ ସେମାନଙ୍କୁ ଏଇଟା ପ୍ରଭାବ ପଡ଼ିନଥାଏ। ମାତ୍ର ଯେତେବେଳେ ସେମାନେ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାକୁ ଯାଆନ୍ତି, ତେଣୁ ଯୁବକ ହେଲା ମାନେ ସେ ସବୁବେଳେ ଚାହେଁ ମୋର ମୁହଁ ସୁନ୍ଦର ରହୁ, ମୋର ଦେହ ସୁନ୍ଦର ରହୁ, ମୋତେ ସମସ୍ତେ ଲାଇକ୍ କରନ୍ତୁ, ତେଣୁ ସେଥିପାଇଁ ସବୁବେଳେ ପୁରା ପ୍ରିପେୟାର ହୋଇକି ରହେ। ମାତ୍ର ପ୍ରକୃତି ଅନୁସାରେ ତା'ର ଦେହରେ ଯେଉଁ ବ୍ରଣ ଗୁଡ଼ିକ ବାହାରେ, ତା ମୁହଁରେ, ତା'ର ବେକରେ ବା ଅନ୍ୟ ଜାଗାରେ ବାହାରେ, ତ ସେ ଭାରି ବ୍ୟସ୍ତ ବିବ୍ରତ ହୋଇଯାଏ।
ଏବଂ ସେଥିପାଇଁ ସେ ବହୁତ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରେ। ବେଳେବେଳେ ବ୍ରଣ ଗୁଡ଼ିକୁ ନଖରେ ଛିଣ୍ଡେଇ ଦିଏ, ଯାହାଫଳରେ ସେଗୁଡ଼ିକୁ ଇନଫେକ୍ସନ୍ ହେଇକି ଆହୁରି ବଡ଼ ହେଇଯାଏ। ତେଣୁ ସେ ଯେଉଁ ପ୍ରକୃତିର ବୟସ ଅନୁସାରେ ଚେଞ୍ଜ ହୁଏ ବ୍ରଣ ବାହାରେ, ବା ଯାହାକୁ ଆମେ ପିମ୍ପଲ୍ସ ବୋଲି କହୁଛେ, ତାକୁ ଆଭଏଡ଼ କରିବା ପାଇଁ, ତାକୁ ଦୂରେଇ ଦେବା ପାଇଁ ଯଦି ସେ ନିୟମିତ ଭାବରେ କିଛି ଯୋଗାସନ ଅଭ୍ୟାସ କରିବେ, ତାହେଲେ ସେଗୁଡ଼ିକ ତାଙ୍କ ମୁହଁରୁ ଦୂର ହେଇଯିବ ଆଉ ସେ ବହୁତ ସୁନ୍ଦର ଭାବରେ ତାଙ୍କ ପରିଷ୍କାର ମୁହଁକୁ ସମସ୍ତଙ୍କୁ ଦେଖାଇ ପାରିବେ ଆଉ ନିଜକୁ ମାନେ ଗୋଟେ ଗର୍ବ ଅନୁଭବ କରିବେ ଯେ ମୁଁ ବହୁତ ସୁନ୍ଦର ଲାଗୁଛି ବୋଲି। ଆଉ ମୁହଁରେ ବ୍ରଣ ହେଲେ ତ ଅସୁବିଧା ଲାଗିବ ନା, ଯାହା ହେଲେ ମୁହଁଟା ଦେଖିଲେ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ଏବେ ଆମେ ଦୁଇଟି ଆସନ କରିବା। ସେ ଦୁଇଟି ଆସନ ହେଉଛି ଆମର ତାଡ଼ାସନ ଏବଂ ଗତ୍ୟାତ୍ମକ ପଶ୍ଚିମତାନାସନ। ଏ ଦୁଇଟି ଆସନକୁ ଆମେ ଅଭ୍ୟାସ କରାଇବା। ତାକୁ ଅଭ୍ୟାସ କରାଇବା ପାଇଁ ଭଉଣୀ ପ୍ରଜ୍ଞା ଆମ ପାଖରେ ଅଛନ୍ତି। ଭଉଣୀ ପ୍ରଜ୍ଞା, ତୁମେ ଟିକିଏ ବୁଲିଯାଅ ଏବଂ ଆସନ ଉପରେ ଶୋଇଯାଅ ଏବଂ ଦୁଇ ହାତ ମୁଣ୍ଡ ଆଡ଼କୁ ନେଇ ଆସ, ଦୁଇ ଗୋଡ଼ ମିଶାଇ ରଖ, ଶ୍ୱାସ ଭରି ବର୍ତ୍ତମାନ ନାଭି ପାଖରୁ ହାତ ଦୁଇଟିକୁ ଉପର ଆଡ଼କୁ ଏବଂ ନାଭି ପାଖରୁ ତଳ ଆଡ଼କୁ ସମାନ ଭାବରେ ଦେହକୁ ଟାଣ। ଏଇ ଦେହକୁ ଟାଣିବା ଫଳରେ ଆମ ଦେହରେ ସମ୍ପୂର୍ଣ୍ଣ ରକ୍ତ ସଞ୍ଚାଳନ ସମାନ ଭାବରେ ହୋଇଥାଏ। କାରଣ ତାଡ଼ାସନ ହେଉଛି ଗୋଟେ ଏମିତି ଆସନ ଯାହାକି ଆପଣ ଶରୀରକୁ ଷ୍ଟ୍ରଙ୍ଗ ରଖିବ ଏବଂ ଷ୍ଟ୍ରେଟ୍ ବି ରଖିବ ଏବଂ ସାରା ଶରୀରରେ ରକ୍ତ ସଞ୍ଚାଳନକୁ ସମାନ ରଖିବ, ଯାହା ଜୀବନ ଶକ୍ତିକୁ ସମାନ ରଖିବ। ଏବଂ ଆମର ଯେଉଁ ଇନଫେକ୍ସନ୍ ହୋଇଥାଏ ସେଇଗୁଡ଼ିକୁ ସେ କରାଇଦେବନି, ଆମର ସାରା ଶରୀର ରକ୍ତ ସଞ୍ଚାଳନ ସମାନ ଭାବେ ରହିବ, ହରମୋନ୍ ମଧ୍ୟ ସମାନ ଭାବରେ ଗତି କରିବ ସାରା ଶରୀର ମଧ୍ୟରେ। ତେଣୁ ତାଳାସନରେ ଆପଣ ଶ୍ୱାସ ଭରିକି ନାଭିଠୁ ତଳକୁ ଗୋଡ଼ ମିଶାଇ ରଖିଛନ୍ତି ଟାଣିବେ, ନାଭିଠୁ ଉପରକୁ ଟାଣିବେ ଏବଂ ଶ୍ୱାସ ଛାଡ଼ିକି କିଛି ସମୟ ଟାଣିଲା ପରେ ନିଜର କ୍ଷମତା ଅନୁସାରେ ଟାଣିବେ, ନିଜ କ୍ଷମତା ଅନୁସାରେ ଶ୍ୱାସକୁ ରୋକିବେ ଏବଂ ଯେଉଁଠି ଆପଣ ଶ୍ୱାସ ରୋକି ପାରୁନାହାନ୍ତି ସେଇଟା ଆପଣ ଶ୍ୱାସ ଛାଡ଼ିକି ଦେହକୁ ଢିଲା କରିଦେବେ, ଗୋଡ଼ ଟିକିଏ ସ୍ଲାଇଟ୍ ଖୋଲିଦେବେ, ସେଇ ପୋଜିସନ୍ ଥିବେ ଖାଲି ଗୋଡ଼ ଢିଲା କରିଦେବେ, ହାତ ବି ଢିଲା କରିଦେବେ, ଶ୍ୱାସକୁ ନବା ଆଣିବା କରିବେ। ଆଉ ମନେ ରଖନ୍ତୁ ଗୋଟେ କ୍ରିୟା ପରେ ଆଉ ଗୋଟେ କ୍ରିୟା କରିବାକୁ ଗଲେ ଆପଣ 3-7 ଶ୍ୱାସ ନର୍ମାଲ କରିବେ, ତାହେଲେ ଏଣ୍ଟାୟାର ବଡି ବିଟ୍ରେ ଯେଉଁ ଷ୍ଟ୍ରେନ୍ଥ ଆସିଥିବ, ଯେଉଁ ପ୍ରେସର୍ ଆସିଥିବ ସେଟା ନର୍ମାଲାଇଜ୍ ହୋଇଯିବ ଆପଣ 3 ଶ୍ୱାସ କଲା ମାନେ। ତାପରେ ଆପଣ ଶ୍ୱାସ ଭରିବେ ଆଉ ଥରେ ଏବଂ ଆଉ ଥରକୁ ରିପିଟ୍ କରିବେ, ଶ୍ୱାସ ଭରିକିରି ଗୋଡ଼ ତଳକୁ ହାତ ଉପରକୁ ପୁରା ଟାଣିବେ, ଏକଦମ ଟାଣି ହେବେ ଏବଂ ତାଙ୍କର ନାଭି ପାଖରୁ ଆପଣ ଲାଗିବ, ଅଲଗା ତ ହେବନି, ଆପଣ ଲାଗିବ ସେତିକି ଆମ ଶରୀର ଦୁଇ ଭାଗ ହେଲା ଭଳି ଲାଗିବ, ତଳ ଆଡ଼କୁ ଉପର ଆଡ଼କୁ ଟାଣି ହେବେ। ନାଭି ପାଖରେ ଆମର ସବୁ ଏନର୍ଜି ପଏଣ୍ଟ ଗୁଡ଼ିକ ରହୁଛି, ଆମର ସବୁ ଜଏଣ୍ଟ ରହୁଛି ନର୍ଭର ଏବଂ ଉଭୟ ଆଡ଼କୁ ସମାନ ଭାବରେ ଆମର ପ୍ରାଣଶକ୍ତି ଗତି କରିବା ଫଳରେ ଏଣ୍ଟାୟାର ଶରୀରରେ ସମାନ ଭାବରେ ଆମର ପ୍ରାଣଶକ୍ତି ଯିବ, ତା ସହିତ ଏନର୍ଜି ଯିବ, ତା ସହିତ ଆମର ଯେଉଁ ହରମୋନ୍ ଗୁଡ଼ିକ ଅଛି ସେଗୁଡ଼ିକ ଠିକ୍ ଭାବରେ ସବୁ ଜାଗାରେ ପହଞ୍ଚିପାରିବ, ଫଳରେ ଆମେ ଯେଉଁ ପିମ୍ପଲ୍ସ ବା ବ୍ରଣରୁ ରକ୍ଷା ପାଇପାରିବା। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ, ହାତ ଉପର ଆଡ଼କୁ ନେଇ ଦେହ ପାଖକୁ ଫେରେଇ ନିଅନ୍ତୁ, ଦୁଇ ଗୋଡ଼କୁ ଟିକିଏ ଖୋଲି ଦିଅନ୍ତୁ, ବିଶ୍ରାମ କରନ୍ତୁ, ବିଶ୍ରାମ ସମୟରେ ଦୁଇ ଗୋଡ଼ ଖୋଲିଦେବେ, ପଞ୍ଝାକୁ ବାଙ୍ଗୁଡ଼ା ଆଡ଼କୁ ଶୁଆଇଦେବେ, ହାତ ଦେହ ପାଖରେ ରଖିବେ, ହାତର ଆଙ୍ଗୁଠି କୁଆଡ଼େ ସିଧା ରହିବ କିନ୍ତୁ ଢିଲା, ସାରା ଶରୀର ଢିଲା, ପୁରା ରିଲାକ୍ସ। ୟା ଫଳରେ କ'ଣ ହେବ ନା ଆମର ଯେଉଁ ଏନର୍ଜି ଫ୍ଲୋ ହେଇଥିବ ବଡ଼ିରେ ଗୋଟେ ଆସନରେ, ଏ ଯେଉଁ ରିଲାକ୍ସ ପୋଜିସନକୁ ଗଲା ମାନେ ସେଇ ଏନର୍ଜି ଗୁଡ଼ିକ ଆମର ସମସ୍ତ ଜୀବକୋଷ ପାଖରେ ପହଞ୍ଚିବ ଏବଂ ଯେଉଁ ଆମର ଲୋମକୂପ ଗୁଡ଼ିକ ଅଛି, ଜୀବକୋଷ ସହିତ ତା'ର ଆଟାଚମେଣ୍ଟ ଅଛି, ତେଣୁ ଲୋମକୂପ ଗୁଡ଼ିକ ପାଖରେ ଏନର୍ଜି ପହଞ୍ଚିବା ଫଳରେ ସେଗୁଡ଼ିକ ଆଉ କୌଣସି ପ୍ରକାର ଇନଫେକ୍ସନ୍ ହେବନି, ତା ଫଳରେ ଏ ଯେଉଁ ପିମ୍ପଲ୍ସ ବା ଏ ଯେଉଁ ବ୍ରଣ ଗୁଡ଼ିକ ଆଦୌ ବାହାରିବନି। ଏବେ ଆଉ ଗୋଟିଏ ଆସନ କରିବା, ଦୁଇ ଗୋଡ଼କୁ ମିଶାଇ ଦିଅନ୍ତୁ, କରିବା ଆମେ ଗତ୍ୟାତ୍ମକ ପଶ୍ଚିମ ତାନାସନ, ଦୁଇ ହାତକୁ ପୁଣି ମୁଣ୍ଡ ଆଡ଼କୁ ନେଇ ଆସନ୍ତୁ। ଆମର ୟଙ୍ଗ ପିଲାମାନେ ଯେଉଁମାନେ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାକୁ ଯାଇପାରୁଛନ୍ତି ଏହି ଆସନ ଗୁଡ଼ିକ ଅତି ସହଜରେ ଆଉ ସୁନ୍ଦର ଭାବରେ କରିପାରିବେ। ଏବେ ଶ୍ୱାସ ଭରିକି ଦୁଇ ଗୋଡ଼କୁ ଉଠାନ୍ତୁ, ପୁରା ମୁଣ୍ଡ ଆଡ଼କୁ ନେଇ ଆସନ୍ତୁ, ଲଗାଇ ଦିଅନ୍ତୁ, ପୁଣି ଶ୍ୱାସ ଛାଡ଼ିକି ଧୀରେ ଧୀରେ ଦୁଇ ବାହୁ କାନସ୍ଥ ଲଗାଇ ଆଗ ଆଡ଼କୁ ଯାଆନ୍ତୁ ଏବଂ ସମାନ ଗତିରେ ଆପଣ ମେରୁଣ୍ଡ ଉପରେ ଡୋଲିବେ, ଆଗ ପଛ ହେବେ ସମାନ ଭାବରେ, ଜବରଦସ୍ତ କରିବେନି, ଯେତିକି ଆପଣ ଗୋଡ଼ ଯାଉଛି ଯିବେ ସମସ୍ତଙ୍କ ସମାନ ଭାବେ ଯିବନି। ଭଉଣୀ ପ୍ରଜ୍ଞାଙ୍କର ଅଭ୍ୟାସ ଅଛି ବୋଲି ସେ ତାଙ୍କର ପାଦକୁ ମୁଣ୍ଡ ପାଖେ ଲଗାଇ ଦେଉଛନ୍ତି, ସମସ୍ତଙ୍କର ପାଦ ଲାଗିବନି, ଯେତିକି ଯାଉଛନ୍ତି ଯିବେ, କିନ୍ତୁ ଧ୍ୟାନ ଦେବେ ଯେ ଗତ୍ୟାତ୍ମକ ପଶ୍ଚିମ ତାନାସନ କଲାବେଳେ ଆପଣଙ୍କର ଆଣ୍ଠୁ ଜମା ଭାଙ୍ଗିବ ନାହିଁ ଏବଂ ଯେତେବେଳେ ପଛ ଆଡ଼କୁ ଆଣୁଛନ୍ତି ଗୋଡ଼କୁ ମୁଣ୍ଡ ଆଡ଼କୁ ଆଣୁଛନ୍ତି ଆଉ ଯେତେବେଳେ ଆଗ ଆଡ଼କୁ ଯାଉଛନ୍ତି ଆପଣ ବାହୁ କାନସ୍ଥ ଲାଗି ରହିବ। ଦେଖନ୍ତୁ ତାଙ୍କର ବାହୁ ଦୁଇଟା
ଭୁଜା ଦୁଇଟା ଯେଉଁଟା ଆମେ କହୁଛେ ବାହୁ ଭୁଜା ସେ ଦୁଇଟା ପୁରା କାନସ୍ଥ ଲାଗି ରହିଛି ଆଉ ସିଏ ପୁରା ଚେଷ୍ଟା କରୁଛନ୍ତି ତାଙ୍କର ପାପୁଲିକୁ ପୁରା ପାଦର ଆଗ ଆଡ଼କୁ ନେବା ପାଇଁ ବହୁତ ସୁନ୍ଦର ଆସନ କାରଣ ଯେଉଁ ଗତି କରିବା ଫଳରେ ଆମର ମେରୁଦଣ୍ଡରେ ମାଲିସ ହେଇଥାଏ ଆଉ ମେରୁଦଣ୍ଡରେ ଆମର ସୁଷୁମା ନାଡ଼ି ଅଛି ଯାହାଦ୍ୱାରା କି ପୁରା ଏନର୍ଜି ପଏଣ୍ଟ ସେଇଟା ସେଇଥିରେ ଆମର ପ୍ରାଣଶକ୍ତି ଯିବା ଆସିବା କରୁଥାଏ ତେଣୁ ଏଇଠି ଯିବା ମାନେ ଆମର ସାରା ମେରୁଦଣ୍ଡ ପୁରା ଆକ୍ଟିଭ ରହିଥାଏ ଏବଂ ଆମର ପ୍ରାଣଶକ୍ତି ତଳୁ ଉପର ଯାଏ ସମାନ ଗତିରେ ଗତି କରିବା ଫଳରେ ପ୍ରାଣଶକ୍ତି ମାନେ ଜୀବନଶକ୍ତି ଆଉ ସେ ଜୀବନଶକ୍ତିରେ ବହୁତ ଏନର୍ଜି ଥାଏ ବହୁତ ଆମର ଉର୍ଜା ଥାଏ ସେ ଉର୍ଜା ଗୁଡ଼ିକ ଆମର ଶିରା ପ୍ରଶିରା ଦେଇକି ଆମର ପ୍ରତ୍ୟେକ ସେଲ୍ ପାଖରେ ପହଞ୍ଚାଇଥାଏ ତେଣୁ ଆମର ବସିଯାଆନ୍ତୁ ଏବଂ ଆଗକୁ ବୁଲି ପଡ଼ିକି ବସନ୍ତୁ ଆପଣ ପାଞ୍ଚ ସାତ ଥର ଦଶ ଥର ଏଇଠି ଏମିତି ଆଗ ବସ ହେଲା ପରେ ଆରାମସେ ବସିଯିବେ ଏବଂ ସ୍ଥିର ଭାବରେ ବସିବେ ତା ଫଳରେ କ'ଣ ହେବ ନା ଗୋଡ଼କୁ ଲମ୍ବେଇକି ଆପଣ ବସିପାରିବେ ଆଗ ବସ ହେଇଥିବେ ତେଣୁ ଆପଣଙ୍କର ଏନର୍ଜି ଠିକ୍ ପହଞ୍ଚିପାରିବ ଏବଂ ଆପଣ ଯେଉଁ ପିମ୍ପଲ୍ସ ହେଉଛି ଏ ଯେଉଁ ଆମର ପରିବର୍ତ୍ତନ ହେଉଛି ଜୀବନଶକ୍ତି ଭିତରେ ଗୋଟେ ଆମର ଶରୀରର ପରିବର୍ତ୍ତନ ହେଉଛି ତାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ କିଶୋର ଅବସ୍ଥାରୁ ଯୋଗ ଅବସ୍ଥାକୁ ଯାଇପାରିବେ ଆପଣ ଅତି ସୁନ୍ଦର ଦେଖାଯାଇପାରିବେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଶରୀର ମଧ୍ୟରେ ହେବ ନାହିଁ ଆମେ କରୁଥିଲେ ତାଳାସନ ଆଉ ପଶ୍ଚିମ ତାନାସନ ଯାହାକି ଆମର କିଶୋର ଅବସ୍ଥାରୁ ଯୁବକ ଅବସ୍ଥାକୁ ଗଲାବେଳେ ଯେଉଁ ପରିବର୍ତ୍ତନ ଶରୀର ଭିତରେ ଆସେ ତାହାକୁ ବାଲାନ୍ସ କରିବା ପାଇଁ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାକୁ ଯିବା ଫଳରେ ଆମର ଶରୀରରେ କେତେ ଗୁଡ଼ିଏ ପରିବର୍ତ୍ତନ ଘଟିଥାଏ ତା ମଧ୍ୟରେ ଏଇ ଯେଉଁ ମୁହଁରେ ପିମ୍ପଲ୍ସ ବା ବ୍ରଣ ବାହାରୁଛି ସେଇଟା ଗୋଟେ ପ୍ରକାର ଅବସ୍ଥା ଯେଉଁଟାକି ଯୁବକମାନଙ୍କୁ ଭାରି ବ୍ୟସ୍ତ ଲାଗେ ଯୁବକ ଯୁବତୀମାନେ ଏଇ ଅବସ୍ଥାରେ ସେମାନେ ସମସ୍ତେ ସୌନ୍ଦର୍ଯ୍ୟକୁ ସମସ୍ତଙ୍କୁ ଦେଖିବାକୁ ଚାହାନ୍ତି ମାତ୍ର ଯେତେବେଳେ ତାଙ୍କ ମୁହଁରେ କେତେବେଳେ ବ୍ରଣ ଆକାରରେ ବାହାରିଯାଏ ଛୋଟ ଛୋଟ ମୁଗ ଦାନା ପରି ବାହାରେ ତ ସେତେବେଳେ ତାଙ୍କୁ ଭାରି ଅସୁବିଧା ଲାଗେ ତ ଆମର ଶରୀର ଭିତରେ ଯେତେବେଳେ ହରମୋନର ଗୋଟେ ସିକ୍ରେସନ୍ ପରିବର୍ତ୍ତନ ହୋଇଥାଏ କାରଣ ହରମୋନ ଯେତେବେଳେ ଅଧିକ ପରିମାଣରେ ସେତେବେଳେ ଉତ୍ପନ୍ନ ହୋଇଥାଏ ଆମର ଯେଉଁ ଜୀବକୋଷ ଗୁଡ଼ିକ ଅଛି ଏବଂ ଜୀବକୋଷ ପାଖରେ ଯେଉଁ ଲୋମକୂପ ଗୁଡ଼ିକ ଅଛି ସେତେବେଳେ ତୈଳାକ୍ତ ରସ ବାହାରିଥାଏ ଏବଂ ସେଥିରେ ହରମୋନ ଯେତେବେଳେ ମିଶିଥାଏ ସେଇଟା ଗୋଟେ ପ୍ରକାର ଇନଫେକ୍ସନ୍ ଭଳିଆ ହୋଇଥାଏ ଏବଂ ତା ଫଳରେ ଏଟା ସମସ୍ତ ନୁହେଁନି ପ୍ରାୟ ଯେଉଁମାନଙ୍କ ହରମୋନ ଇମ୍ବାଲାନ୍ସ ଥାଏ ସେମାନଙ୍କର ଏଇ ପ୍ରୋବ୍ଲେମ୍ଟା ହୋଇଥାଏ ତେଣୁ ହରମୋନକୁ ବାଲାନ୍ସ ଯଦି ଆମେ କରିପାରିବା ତାହେଲେ ଆମର ଏଇ ଯେଉଁ ପିମ୍ପଲ୍ସ ବା ବ୍ରଣ ଆକାର ଯେଉଁ ଗୁଡ଼ିକ ବାହାରୁଛି ସେଗୁଡ଼ିକ ହୋଇପାରିବନି ତେଣୁ ସେଥିପାଇଁ ଆମେ କେତେଗୁଡ଼ିଏ ଆସନ କରିବା ଦରକାର ଯେଉଁ ଯୋଗାସନ କରିବା ସେ ତାକୁ ପ୍ରଦର୍ଶନ କରିବା ପାଇଁ ଭଉଣୀ ପ୍ରଜ୍ଞା ଆମ ପାଖରେ ଅଛନ୍ତି ଏବେ ଆମେ କରିବା ଧନୁରାସନ ଏବଂ ତତ୍ସହିତ ହଳାସନ ଏକୁ ଯୁବକ ଯୁବତୀମାନେ ଯେଉଁ ଆସନ ଗୁଡ଼ିକ ସୁନ୍ଦର ଭାବେ କରିପାରିବେ ଆମେ ସେଗୁଡ଼ିକ ଆପଣଙ୍କୁ ପ୍ରଦର୍ଶନ କରାଉଛୁ ଭଉଣୀ ପ୍ରଜ୍ଞା ଏବେ ଧନୁରାସନ ପାଇଁ ପ୍ରସ୍ତୁତ ହୁଅନ୍ତୁ ଆପଣଙ୍କର ଏ ପାଖକୁ ବୁଲି ପଡ଼ନ୍ତୁ ଗୋଡ଼ ସେ ପାଖକୁ ରଖନ୍ତୁ ବା ଆସନ ଉପରେ ପେଟ ଉପରେ ଶୋଇଯାଆନ୍ତୁ ହଁ ମନେ ରଖନ୍ତୁ ଯେଉଁମାନଙ୍କର ହାର୍ନିଆ ଥିବ ସେମାନେ ଏଇ ପେଟ ଉପର ଧନୁରାସନକୁ ଆଦୌ ଅଭ୍ୟାସ କରିବେ ନାହିଁ କାରଣ ପେଟ ଉପରେ ଯେତେ ଗୁଡ଼ିଏ ଆସନ ହେବ ହାର୍ନିଆ ରୋଗୀମାନେ ଆଦୌ କରିବେ ନାହିଁ ମନେ ରଖିଥାନ୍ତୁ ଏଇଟା ଗୋଟେ ସାନି ନିଷେଧନ ସତର୍କତା ଅନ୍ୟମାନଙ୍କ ପାଇଁ ଏବେ ଆମେ କରିବା ଧନୁରାସନ ଧନୁରାସନ ପାଇଁ ଭଉଣୀ ପ୍ରଜ୍ଞା ପେଟ ଉପରେ ଶୋଇଯାଇଛନ୍ତି ବର୍ତ୍ତମାନ ମଥା ଆସନ ଉପରେ ଲଗାଇଛନ୍ତି ବର୍ତ୍ତମାନ ତାଙ୍କର ଦୁଇ ଗୋଡ଼କୁ ଟିକେ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଶରୀର ଆଡ଼କୁ ନେଇ ଆସନ୍ତୁ ଦୁଇ ହାତରେ ଦୁଇ ଗୋଡ଼ର ବଳାଗଣ୍ଠିକୁ ଧରନ୍ତୁ ଧ୍ୟାନ ଦିଅନ୍ତୁ ଆପଣଙ୍କର ହାତର ଆଙ୍ଗୁଠି ଗୁଡ଼ିକ ଗୋଟିଏ ଆଡ଼କୁ ରହିବ ବୃଦ୍ଧାଙ୍ଗୁଳି ଅଲଗା ଆଉ ଚାରି ଆଙ୍ଗୁଠି ଅଲଗା ରହିବନି ପୁରା ପାଞ୍ଚ ଆଙ୍ଗୁଠି ମିଶି ରହିବ ଏବଂ ପାଞ୍ଚ ଆଙ୍ଗୁଠିରେ ଅର୍ଥାତ୍ ପାପୁଲିକୁ ପୁରା ଧରିକିରି ଆପଣ ଆଣ୍ଠୁର ବଳାଗଣ୍ଠିକୁ ଯେଉଁ ଗଣ୍ଠିଟା ଅଛି ତାକୁ ଧରିବେ ପୁରା ଧରିଲା ପରେ ଆପଣ ବିନା ଶ୍ୱାସ ଭରି କିଛି ଶ୍ୱାସ ନ ଭରିକି ଆଗ ଆପଣ ଆଣ୍ଠୁକୁ ଉଠାଇବାକୁ ଚେଷ୍ଟା କରନ୍ତୁ ଯେତିକି ଉଠାଇ ପାରିବେ ପୁରା ଆଣ୍ଠୁକୁ ନିଜ ଆଡ଼କୁ ଟାଣିବେ ଏବେ ଶ୍ୱାସ ଭରି କରି ଆପଣଙ୍କର ମୁଣ୍ଡ ଏବଂ ଛାତିକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ପୂର୍ଣ୍ଣ ସ୍ଥିତିରେ ଆପଣଙ୍କର ସାରା ଶରୀରର ଭାର ପେଟ ଉପରେ ନାଭି ପାଖରେ ରହିବ ଏହାଦ୍ୱାରା ପେଟ ଦୋଷ ଦୂର ହେବ ଆପଣଙ୍କର ହରମୋନ୍ ସିକ୍ରେସନ୍ ବଡ଼ି ଭିତରେ ହେଉଛି ଏଇଟା ଠିକ୍ ଭାବରେ ହୋଇପାରିବ ଏବଂ ସାରା ଶରୀରକୁ ସମାନ ଭାବରେ ହରମୋନ୍ ସିକ୍ରେସନ୍ ହେବା ଫଳରେ ବିଶେଷ କରି ମୁହଁରେ ଯେଉଁ ପରିବର୍ତ୍ତନ ଆସେ ଯେଉଁ ପିମ୍ପଲ୍ସ ଗୁଡ଼ିକ ବାହାରେ ବ୍ରଣ ଆକାରରେ ସେଗୁଡ଼ିକ ବାହାରିବନି ଏବଂ ମୁହଁ ସୁନ୍ଦର ରହିବ ସାରା ଦେହ ପରିଷ୍କାର ରହିବ ରକ୍ତ ସଞ୍ଚାଳନ ହରମୋନ୍ ସଞ୍ଚାଳନ ସାରା ଶରୀରକୁ ସମାନ ଭାବରେ ରହିବ ନିଜର କ୍ଷମତା ଅନୁସାରେ ରୁଟିବେ ଶ୍ୱାସ ଭରିକି ରହିବେ ଯଦି ଆପଣ ଅଧିକ ସମୟ ରହିବାକୁ ଚାହୁଁଛନ୍ତି ଶ୍ୱାସକୁ ମଧ୍ୟ ନର୍ମାଲ କରିକିରି ଶ୍ୱାସକୁ ସ୍ୱାଭାବିକ କରିକରି ଆପଣ ଏଇ ପୋଜିସନରେ ରହିପାରିବେ ଯେଉଁଠି ଆପଣ ଆଉ ଶ୍ୱାସକୁ ଭରି ରହିପାରୁନାହାନ୍ତି
বা আপনার নর্মাল পজিশন মধ্যে রই পড়ু না আপনার ধীরে ধীরে শ্বাস ছাড়ি আপনার হাতকে ফেরাই আনবে গোড়কে ধীরে ধীরে সিধা করে দেবে আপনার ছাতি কি আসন সহ লগাই দেবে এবং আপনার বিশ্রাম করবে ডাই তরফ শিথিলা আসনে আপনার ডাহাণ কান ভূরে লগাই দেবে ডাহাণ গোড় সিধা রাখবে বা হাত মুহ আগে রহব কহুনি 90 ডিগ্রি এবং বা গোড়র গোইঠি কু ডাহাণ আঁচুরে লগাই রাখবে এতে কোণ হইতায় না আমি যেটা ধনুরাসন করুছে আমার রক্ত সঞ্চালন তীব্র হইতায় বড়িকি থাকে আমি যে বিশ্রাম নিয়ে গলে শিথিলা আসনে আমার রক্ত সঞ্চালন বর্তমান সামান্য হয়ে যাব অর্থাৎ ব্যালান্স হয়ে যাব ঠিক হয়ে যাব চারিআড় সমানভাবে সর্কুলেশন হয়ে পড়ব তেণু আপনার ধনুরাসন কু অভ্যাস করবে তো আপনার শরীর ভিতরে আপনার যে বাহুচি হরমোন তাকে আপনার সমানভাবে রাখিপারে এবং হরমোন ঠিক রহা ফলরে আমার ব্রণ বা আমার অন্যান্য যে প্রোব্লেম গুড়িক শরীর ভিতরে বাহার সেগুলো ঠিক হয়ে পড়ব এবে আমি আউটে পিঠি উপরে আসন করা এটা হলাসন হলাসন পরে ভৌণী প্রজ্ঞা ডাহাণ পট কড়রে উঠে পিঠি উপরকে আসি যাও পেট উপরে ধনুরাসন কলে পিঠি উপরে আমি গোটে আসন আপনার দেখবু যোগাসন হচ্ছে হলাসন হলাসন করা পিঠি উপরে ভৌণী প্রজ্ঞা এবার শোয়াই এবে দুই হাত দুই গোড় সিধা রাখন্তু দুই পাদ মিশাই রাখন্তু দুই হাতকু দেহ পাখাপাখি রাখন্তু এবং পাপুলিকু আসন সহিত লগাই দিয়ন্তু এটা পাপুলি পুরা আসন সহিত লাগি রহব দেহ পাখে রাখবে দূরে রাখবে নি পাখে রাখবে বর্তমান শ্বাস ভরি দুই গোড়কু ধীরে ধীরে উপরকু উঠান্তু মনে রাখুন আঁঠু ভাঙিবে নি বিলকুল ভাঙিবে নি এবং পাদ টাণিকি রাখিবে পুরা টাণি রাখবে ধীরে ধীরে পাদকু 90 ডিগ্রি আসলা পরে আস্তে আস্তে আগু নিয়ে যাতে মুন্ড আড়ু এবং পূর্ণ স্থিতিতে আপনার দুইটি যাক পাদ আসন সহ লাগি রহব আঁঠু ভাঙিবে নি কিন্তু সমস্ত যে পাদ আসন সহ লাগিব তা সম্ভব নুহে তেমন যে যেত উপরক উঠাইবে আপনার 90 ডিগ্রি উঠে রাখতু পাদকু আপনার আউ টিকি আগু আনতু আউ টিকি আগু আনতু যেত আগু আনবে মুন্ড আড়ু নিজ পাদ আনি গোড় আঁঠু ভাঙিবে নি পাদ মিশিকি রহব এবং পাদকু টাণিকি রাখিবে পূর্ণ স্থিতি আপনার রহবে শ্বাসকে নর্মাল করি শ্বাস ছাড়ি আপনার ধীরে ধীরে নিজের গোড়কু ফেরাই নেবে ধীরে ধীরে নেবে আদৌ ব্যস্ত বা বিব্রত হবে তরতর হবে নি অভ্যাস কলে ধীরে ধীরে হয়ে পড়ব আপনার অভ্যাস নাই সে জলদি ফেরি যাবে কিন্তু তাঁর অভ্যাস ধীরে ধীরে হল পরে আপনার দুই গোড়কু তলকু নিয়ে যাবে এবং আস্তে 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 তলকু নিয়ে আপনার শ্বাস ছাড়িকি নেই তাঁকর দুইটি যাক গোড় তলে লাগি যাওয়া পরে দুই গোড়কু বাঁকু আউ ডাহাণকু খোলি দেবে পঞ্জাকু মধ্যে বাঁকু ডাহাণকু শুয়াই দেবে টিকে গ্যাপ করে রাখবে এবং বিশ্রাম করবে তেণু আমি এই যে পেট উপরে ধনুরাসন পিঠি উপরে হলাসন কলে এই দুইটি আসন যদি আমার যুবক যুবতী মানে অভ্যাস করবে তা সে হরমোন ব্যালান্স রহব মহিলা মানুষ বি হরমোন বেড়ে বেড়ে ডিস্টর্বান্স হুয়ে সে ঠিক রহব তা ফলরে সেমানে যে পিম্পলস বা যে ব্রণ ভি বাহুছে দেহরে বা শরীর ভিতরে ইম্বালান্স হচ্ছে শরীর অসুন্দর দেখা যাচ্ছে সুন্দর দেখা যাব মানে অসুন্দর দেখা যাব নি সে সুন্দর দেখা যাবে আনন্দ রহবে খুশি রহবে আজর কার্যক্রমকু আমি এইটি রাখুছু পুঁড় আপনার দেখা যাব আউ গোটি এপিসোড্রে এতিকরে আমি রহুছু ওম পূর্ণমদহ পূর্ণমিদম পূর্ণাৎ পূর্ণমুদচ্যতে পূর্ণস্য পূর্ণমাদায় পূর্ণমেব অবশিষ্যতে ওম শান্তি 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 ওম। প্রার্থনা আমো আনন্দর উৎস।